ଟି-ଟ୍ୱେଣ୍ଟି ବିଶ୍ୱକପର ସୁପର 12 ପର୍ଯ୍ୟାୟରେ ପ୍ରବେଶ କରିବାକୁ ଏସୀୟ ଚାମ୍ପିୟନ ଶ୍ରୀଲଙ୍କା ନେଦରଲାଣ୍ଡକୁ 16 ରନରେ ପରାସ୍ତ କରି ଓପନର କୁସାଲ ମେଣ୍ଡିସ 44 ବଲ୍ 79 ରନ୍ କରିଛନ୍ତି। ଡେଭିଡ୍ ୱିଜେଙ୍କ 55ର 36ଟି ବୃଥା ହୋଇଗଲା କାରଣ ୟୁଏଇ ନାମିବିଆକୁ 8 ପାଇଁ 141ରେ ସୀମିତ ରଖିଥିଲା ବେଳେ ସେମାନଙ୍କ 148 ପାଇଁ ରକ୍ଷା କରିଥିଲା। ବାରମ୍ବାର ଆଘାତ ତାଙ୍କୁ ବୋଲିଂରୁ ଦୂରେଇ ରଖିବା ପରେ ଗତ 18 ମାସ ମଧ୍ୟରେ ପାଣ୍ଡ୍ୟା ତାଙ୍କ ଫିଟନେସରେ ବହୁ ସମୟ ଅତିବାହିତ କରିଛନ୍ତି। ରବିବାର ଦିନ ଭାରତ ପାକିସ୍ତାନ ସହ ମୁହାଁମୁହିଁ ହେବାକୁ ଥିଲାବେଳେ ଭାରତରେ କ୍ରିକେଟ ବୋର୍ଡ ଅଫ୍ ବ୍ରିସବେନରୁ ମେଲବୋର୍ଣ୍ଣ ଅଭିମୁଖେ ଯାତ୍ରା କରିବାର ଏକ ଭିଡିଓ ସେୟାର କରିଛି। ଯଦି ଏସିଆ କପ୍ ହୁଏ ନାହିଁ, ପୂର୍ବତନ ଇଣ୍ଡିଆ ବ୍ୟାଟରଙ୍କ ବଡ଼ ବିବୃତ୍ତି। ପୂର୍ବତନ ଭାରତ ବ୍ୟାଟ୍ସମ୍ୟାନ୍ କହିଛନ୍ତି ଯେ ଏସିଆ କପ୍ 2023 ଏକ ନିରପେକ୍ଷ ସ୍ଥାନରେ ହେବ। ଆଫଗାନିସ୍ତାନ ୱିକେଟ କିପର ବ୍ୟାଟର ଗୁରବାଜଙ୍କୁ ଶାହିନ ଆଫ୍ରିଦିଙ୍କ ଇନ୍ ସୁଇଙ୍ଗ ୟର୍କର ବାମ ଗୋଡ଼ରେ ବାଜିଥିଲା। ତାଙ୍କୁ କିଛି ଡାକ୍ତରୀ ଚିକିତ୍ସା ଦିଆଯାଇଥିଲା ଏବଂ ତାଙ୍କୁ ପିଚ୍ରୁ ନିଆଯାଇଥିଲା। ତିନିଦିନିଆ ଅନ୍ତର୍ଜାତୀୟ ଏବଂ ଦୁଇଟି ଟେଷ୍ଟ ପାଇଁ 2015 ପରଠାରୁ ପ୍ରଥମ ଥର ପାଇଁ ଡିସେମ୍ବର ମାସରେ ଭାରତ ବାଂଲାଦେଶ ଗସ୍ତ କରିବ ବୋଲି ବାଂଲାଦେଶ କ୍ରିକେଟ ବୋର୍ଡ ଗୁରୁବାର ଦିନ କହିଛି। ଗତ ମାସରେ ଭାରତରେ ଚାଲିଥିବା ଅଷ୍ଟ୍ରେଲିଆର ଟି-ଟ୍ୱେଣ୍ଟି ସିରିଜରେ ଅର୍ଡର ଶୀର୍ଷରେ ଏକ ପ୍ରଭାବ ପକାଇବା ପରେ କ୍ୟାମେରନ୍ ଗ୍ରୀନ୍ ଦଳରେ ଯୋଗ ଦେଇଥିଲେ। ମହିଳା ଦଳର ଉପ-ଅଧିନାୟକ ଭାବରେ ଷ୍ଟାର ୱିକେଟ କିପର ବ୍ୟାଟର ନାମିତ ହେବା ପରେ ଡିସେମ୍ବରରେ ଆଲିସା ହେଲି ଅଷ୍ଟ୍ରେଲିଆ ଗସ୍ତରେ ଯିବେ। ପାକିସ୍ତାନ ବିପକ୍ଷ ଟି-ଟ୍ୱେଣ୍ଟି ବିଶ୍ୱକପ୍ ମୁକାବିଲାରେ ବିରାଟ କୋହଲିଙ୍କ ସହ ଭାରତ ୱିକେଟ କିପର ବ୍ୟାଟ୍ସମ୍ୟାନ୍ ରିଷଭ ପନ୍ତ ଆଶା କରିଛନ୍ତି। ଏସୀୟ କ୍ରିକେଟ ପରିଷଦ ଏସିସି ସଭାପତି ଜୟ ଶାହା ପରାମର୍ଶ ଦେବା ପରେ ଏସିଆ କପ୍ 2022 ନିରପେକ୍ଷ ଭାବରେ ଅନୁଷ୍ଠିତ ହେବ ବୋଲି କହିବା ପରେ cricket board of India BCCI ଏବଂ ପାକିସ୍ତାନ କ୍ରିକେଟ ବୋର୍ଡ ପିସିବି ମଧ୍ୟରେ ଏକ ନୂତନ ଯୁଦ୍ଧ ଆରମ୍ଭ ହୋଇଥିବା ଜଣାପଡ଼ିଛି। ଯେହେତୁ ଭାରତ ପାକିସ୍ତାନ ଯାତ୍ରା କରିପାରିବ ନାହିଁ, ଏହାର ଉତ୍ତରରେ ପିସିବି ଏକ ଷ୍ଟ୍ରଙ୍ଗ ବିବୃତ୍ତି ଜାରି କରି କହିଛନ୍ତି ଯେ ଭାରତର ଏପରି ନିଷ୍ପତ୍ତି ପାକିସ୍ତାନକୁ 2023 ଦିନିକିଆ ବିଶ୍ୱକପରୁ ବାହାର କରିବାକୁ ବାଧ୍ୟ କରିବ।